ଧର ହେଲା ଆରେ ଉପରୁ ମାର ଟିକେ ଆଉ ଉପରୁ ମାର ଟିକେ ଲହିଲେ ତାକୁ ଇଏ ହବ ନା ଭାଙ୍ଗି ଦିଅ ସେ ହାଣିବ ପଇଲା ବେଳକୁ ତା ମୂଳଟାକୁ ଧରି କାନ୍ଧରେ ଲଗେଇଦବ ଟିକେ ହାଣ ହଁ ହେଲା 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 ଧରି ପକା ଗଛରେ ପାଚି ଯାଇଛି ନା ଏଇଟା ଚିପି ଦଉଛ କଣ ସବୁ ଜିନିଷ ହଁ ଦେଖିଲେ ତ ଦେଖା ଯାଉଛି ଆଉ ପକାଅ ରେଡି ହଁ କଷି ପଇଁଷ ଅଛି ଦିଦି ଗୋଟେ ଭାକୁର ମାଛକୁ ଟେକିକି ନେଲା ଭଳିଆ ନେଉଛ ଆଉ ହଁ ତମେ ବାଧା କହିବନି ଆଉ କ'ଣ ପଣସ ଅଛି ନା ଏରା ହେଲାଣି ଯଦି କାହିଁ ରଖିଛ ଏରା ଉପାଡ଼ି ଦଉନ ଏ ସାରା ବଡ଼ ହବନି ଏବେ ତରକାରୀ ପାଇଁ ନା ଆଉ ଟିକେ ବଡ଼ ହେଇଥିଲେ ଭଲ ବା ସେ ଗୋଟିକ ହଉ ହେଲା